ହଁ ପିଲାମାନେ, ଗତ ଭିଡିଓରେ କେତେକ ମନ ଛୁଆଁ ଉଦାହରଣ ମାଧ୍ୟମରେ କ୍ୟାଲେଣ୍ଡର ବିଷୟରେ ଅଧିକ ଜାଣିଲେ। ଏହି ଭିଡିଓରେ ଏ ବିଷୟରେ ଥିବା କିଛି ଭୁଲ ଧାରଣା ସମ୍ପର୍କରେ ଜାଣିବା। ଜୀବନ ଗତ ବର୍ଷ ଫେବୃଆରୀ 29 ତାରିଖରେ ରାଜୁ ଆଉ ବବ୍ଲୁକୁ ଭେଟିବାକୁ ଆସିଥିଲା। ଏବେ ଫେବୃଆରୀ ମାସ ଆରମ୍ଭ ହେବାକୁ ଯାଉଛି। ଆଜି ଜାନୁଆରୀ 31 ତାରିଖ। ରାଜୁ ଆଉ ବବ୍ଲୁ ବହୁତ ଖୁସି ଥିଲେ, କାରଣ ଜୀବନ କହିଥିଲା ପ୍ରତି ଫେବୃଆରୀ 29ରେ ସେ ଆସିବ। ରାଜୁ ବବ୍ଲୁକୁ କହିଲା, ଆସନ୍ତାକାଲି ଫେବୃଆରୀ ମାସର ପ୍ରଥମ ଦିନ, ଏଣୁ କାଲି ନିଶ୍ଚୟ ରବିବାର ହେବ। ବବ୍ଲୁ ରାଜୁର କଥା ଶୁଣି ହସିବାକୁ ଲାଗିଲା। ସେ କହିଲା, ପ୍ରତି ମାସ ରବିବାର ଦିନ ଆରମ୍ଭ ହୁଏ ନାହିଁ। ପିଲାମାନେ, ତୁମକୁ କାହା କଥା ଠିକ୍ ଲାଗୁଛି, ରାଜୁର କଥା ନା ବବ୍ଲୁର? ହଁ ପିଲାମାନେ, ବବ୍ଲୁର କଥା ଠିକ୍, କାରଣ ସବୁ ମାସ ରବିବାର ଦିନ ଆରମ୍ଭ ହୁଏ ନାହିଁ। ତୁମେ କ୍ୟାଲେଣ୍ଡରରେ ଦେଖିପାର ଯେ ଜାନୁଆରୀ ମାସର ପ୍ରଥମ ଦିନ ରବିବାର, କିନ୍ତୁ ଫେବୃଆରୀର ପ୍ରଥମ ଦିନ ବୁଧବାର। ବହୁତ ଦିନ ବିତିଗଲା ଆଉ ଆଜି ଫେବୃଆରୀ 28 ତାରିଖ। ରାଜୁ ଆଉ ବବ୍ଲୁ ମିଶି ଜୀବନକୁ ସ୍ୱାଗତ କରିବା ପାଇଁ ସବୁ ଆୟୋଜନ କଲେ। ପରଦିନ ସେମାନେ ଦିନ ସାରା ଅନେଇ ରହିଲେ ଜୀବନ ଆସିବ ବୋଲି, କିନ୍ତୁ ସେ ଆସିଲା ନାହିଁ। ଦୁହେଁ ଉଦାସ ହୋଇଗଲେ। ସେତିକିବେଳେ ଗପୁଆ ମଉସା ସେହି ବାଟ ଦେଇ ଯାଉଥିଲେ। ରାଜୁ ଆଉ ବବ୍ଲୁକୁ ଉଦାସ ଦେଖି ସେ ଏହାର କାରଣ ପଚାରିଲେ। ବବ୍ଲୁ ତାଙ୍କୁ କହିଲା, ଜୀବନ ସେମାନଙ୍କୁ କହିଥିଲା ଯେ ପ୍ରତି ଫେବୃଆରୀ 29ରେ ସେ ସେମାନଙ୍କୁ ଭେଟିବାକୁ ଆସିବ, କିନ୍ତୁ ଆଜି ସେ ଆସିଲା ନାହିଁ। ମଉସା ରାଜୁ ଆଉ ବବ୍ଲୁକୁ ବୁଝାଇଲେ ଯେ ପ୍ରତିବର୍ଷ ଫେବୃଆରୀ ମାସରେ 29 ତାରିଖ ଆସେ ନାହିଁ, ପ୍ରତି ବର୍ଷ ଫେବୃଆରୀରେ 28 ଦିନ ହିଁ ହୋଇଥାଏ, କିନ୍ତୁ ବର୍ଷରେ 365 ଦିନ ଉପରକୁ କିଛି ଘଣ୍ଟା ବଳକା ଥାଏ, ଯାହାକୁ ଆମେ ଦିନ ହିସାବରେ ଗଣିନଥାଉ। ଏହି ଛୋଟ ଅଂଶ ସବୁକୁ ଏକାଠି ହିସାବ କରି 4 ବର୍ଷରେ ଗୋଟିଏ ଦିନ ଫେବୃଆରୀ ମାସରେ ଯୋଡ଼ି ଦିଆଯାଏ। ଏଣୁ ଯେଉଁ ବର୍ଷ ଫେବୃଆରୀ ମାସରେ 29 ଦିନ ଥାଏ, ତାର 4 ବର୍ଷ ପରେ ହିଁ ଫେବୃଆରୀରେ 29 ଦିନ ଆସେ। ଯେମିତି 2016ରେ ଫେବୃଆରୀ ମାସରେ 29 ତାରିଖ ଥିଲା, ଏଣୁ 2020ରେ ହିଁ ଫେବୃଆରୀ 29 ତାରିଖ ହେବ। ଅଧିକାଂଶ ବର୍ଷ ଫେବୃଆରୀ ମାସରେ 28 ଦିନ ହିଁ ଥାଏ। 2017 ମସିହା ମଧ୍ୟ ସେଭଳି ଏକ ବର୍ଷ ଯେଉଁଥିରେ ଫେବୃଆରୀ ମାସ 28 ଦିନ, ଏଣୁ ଜୀବନ ସେମାନଙ୍କୁ ଭେଟିବାକୁ ଆସିବ ନାହିଁ। ରାଜୁ ଆଉ ବବ୍ଲୁ ଏବେ ବୁଝିଗଲେ ଜୀବନ କାହିଁକି ଆସିଲା ନାହିଁ, ଆଉ ମଉସା ସେ ଦୁହିଁଙ୍କୁ ଖୁସି କରିବାକୁ ଗୋଟିଏ ଲେଖାଏଁ ଚକୋଲେଟ୍ ଦେଲେ। ରାଜୁ ଆଉ ବବ୍ଲୁ ଚକୋଲେଟ୍ ଖାଇ କେତେ ଖୁସି ଦେଖାଯାଉଛନ୍ତି। ପିଲାମାନେ, ଏହି ଭିଡିଓରେ ଆମେ କ୍ୟାଲେଣ୍ଡର ବିଷୟରେ ଥିବା କିଛି ଭୁଲ ଧାରଣା ଜାଣିଲେ।